ହ୍ୟାଲୋ, ହାଏ, ନମସ୍କାର। ଆଜି ଥିଲା ପବିତ୍ର ଅଷ୍ଟମୀ। ତ ସେଥିରେ ମୋ ମମି ସକାଳୁ ହଳଦୀ ପିଠା କରିବା ପାଇଁ ଷ୍ଟାର୍ଟ କରିଦେଇଥିଲା। ତ ଆମେ ବି ଦେଖିକି ଆମର ବି ଭାରି ଇଚ୍ଛା ହେଇଥିଲା। ହଳଦୀ ପିଠାକୁ କ୍ଷୀରି ବି ରେଡ଼ି ହେଇଯାଇଥିଲା। ତ ସେପଟେ ତରକାରୀ ବି ପ୍ରିପାରେସନ୍ ଚାଲିଥିଲା। ତ ଆମେ ଦେଖିଲୁ ଯେ ହଳଦୀ ପିଠା, ପୁର ବାଲା ପିଠା ବହୁତ ହି ବଢ଼ିଆ ଟେଷ୍ଟି ଥାଏ। ବର୍ଷକୁ ଥରେ ହୁଏ, ସେଥିପାଇଁ ଭଲ ଲାଗେ ଖାଇବା ପାଇଁ। ତ ମୁଁ ସେ ଘରେ ଆସିଲା ବେଳକୁ ମୋ ବଡ଼ ଭାଣିଜୀ ଆସିକି ଆମକୁ ୱେଟ୍ କରିଛି। ଯେହେତୁ ସିଏ ବି ପୂଜା ହେବ, ଆସିକି ମୋତେ ନମସ୍କାର କଲା। ମୁଁ ବି ମମିକି ଟିକେ ନମସ୍କାର କଲି। ଯାଇ ଭାଇଙ୍କୁ ଖୋଜିଲି ନମସ୍କାର କରିବା ପାଇଁ, ଦେଖିଲା ବେଳକୁ ଭାଇ ବାହାରେ। ତାପରେ ଭାଇ ଆଶୀର୍ବାଦ ଦେଲେ। ତାଙ୍କ ପୁଅ ମୋତେ ବି ନମସ୍କାର, ମାନେ ମୋ ସାନ ଭଣଜା ମୋତେ ନମସ୍କାର କଲା। ମୁଁ ତାକୁ ଟିକେ ଗେଲ କରିଦେଲି। ତାପରେ ଗଲି ମୋ ତ ସାନ ଭାଣିଜୀକି ଟିକେ ଚିଡ଼େଇବା ପାଇଁ ଯେ ତମର ତ ଆଜି କିଛି ନାହିଁ, ତମେ ଖାଲି ଏଣ୍ଡୁରି ପିଠା ଖାଇବ, ଏମିତି କହି ତାକୁ ଚିଡ଼େଇଲି। ସେ ଚିଡ଼ି ଚିଡ଼ି ଲାଷ୍ଟକୁ ମୋ ଉପରେ ରାଗିଗଲା। ତାପରେ ଆମର କ୍ଷୀରି, ପିଠା, ମିଠା ସବୁ ରେଡ଼ି ହେଇଯାଇଥିଲା। ଆମର ପୂଜାପୂଜି ପାଇଁ ପୁରା ପ୍ରିପାରେସନ୍ ଥିଲା। କିନ୍ତୁ ମମି ତାର ଟିକେ ସାନ ନାତି ଯେହେତୁ, ତାର ପ୍ରଥମ ଅଷ୍ଟମୀ, ସେଥିପାଇଁ ତାକୁ ଟିକେ କୁକୁମ ଲଗେଇ ତାକୁ ଟିକେ ସଜସାଜ କରେଇଦେଲା। ଆଉ ଆମର ବଡ଼ ଭାଣିଜୀକୁ ମୋ ୱାଇଫ୍ ତାକୁ ଅଳତା ଲଗେଇ ଦେଇ ଟିକେ ଆମର ପାରମ୍ପରିକ ନୀତିକୁ ଆଗକୁ ବଢ଼ାଇଲା। ତାପରେ ଜଗନ୍ନାଥଙ୍କ ନାଁ ନେଇ ପୂଜାଟା ଷ୍ଟାର୍ଟ ହେବ ବୋଲି ଆମେ ସମସ୍ତେ ଆସିକି ବସିବା ଷ୍ଟାର୍ଟ କଲୁ। ବଡ଼ ଭଉଣୀ ଟିକେ ହସୁଥାଏ, କିନ୍ତୁ ଆମ ସାନ ଭଉଣୀ ଟିକେ ବଦମାସିଆ, ସେଇଥିପାଇଁ ଆମକୁ ସେଇ ଆସନ ହେଉଥାଏ ଖାଲି ବଦମାସି କରିକି। ତାପରେ ଆମେ ସବୁ ବଡ଼ମାନେ ସବୁ ବସି ପଡ଼ିଲୁ, ଟିକେ ନମସ୍କାର କଲୁ। ମୋ ମମି ସମସ୍ତଙ୍କୁ ପୂଜା କଲା। ଯେହେତୁ ମୋ ବଡ଼ ଭିଣେଇ ଭଉଣୀ ଆସିଥିଲେ, ସିଏ ବି ପରୁଆଁ, ତ ସେମାନଙ୍କୁ ବି ମମି ପୂଜା କଲା। ତ ତାପରେ ମୋ ସାନ ଭଣଜା ବି ଆସିଥିଲା, ବଡ଼ ଭଣଜା, ସମସ୍ତେ ମିଶିକି ଆସିଥିଲେ। କିନ୍ତୁ ଦୁଇ ଜଣ ଆଭେଲେବୁଲ୍ ନଥିଲେ, ଭାରି ମନ ଦୁଃଖ ହେଲା। ତାପରେ ଟିକେ ଫ୍ୟାମିଲି ଫଟୋ ଉଠେଇଲୁ। ଆକୁ ମୁଁ ଚିଡ଼ଉଥିଲି ଯେ ତମେ ତ ଏଣ୍ଡୁରି ଗ୍ରୁପ୍, ତମେ କାହିଁ ଆମ ସହିତ ଫଟୋ ଉଠାଉଛ? ସେ ଚିଡ଼ି ଯାଉଛନ୍ତି। ତାପରେ ଆମେ ଆମ ଗ୍ରୁପ୍ର ଫଟୋ ଉଠେଇ ଟିକେ ନମସ୍କାର କରିବା ଷ୍ଟାର୍ଟ କଲୁ। ଏଣ୍ଡୁରି ମାନେ ବି ହେଲ୍ପ କଲେ ଆମକୁ ଝୁଣା ଧୂପ ଦେବାରେ, ମାନେ ମୋ ସୀମା ବାପା। ତାପରେ ଆମ କୁନମୁନ ଭାଇ ମୁଣ୍ଡରେ ଟିକେ ସିନ୍ଦୁର ମରା ହେଲା। ତାପରେ ଆମ ଭାଣିଜୀ ମୁଣ୍ଡରେ ବି ଟିକେ ସିନ୍ଦୁର ମରା ହେଇକି ଷ୍ଟାର୍ଟ ହେଲା। ବଡ଼ ଭଉଣୀ ମୁଣ୍ଡରେ ବି ମରା ହେଲା। ତାପରେ ମୋ ମୁଣ୍ଡ ବି ଟିକେ ମରା ହେବା ଷ୍ଟାର୍ଟ ହେଇଗଲା ସିନ୍ଦୁର। ତାପରେ ଆମ ଟୋକା ତ ଦେଖୁଛନ୍ତି କେମିତି ବସିଛି ବେକରେ ପୁରା ମାଳ ଫାଳ ପକାଇ, ଯେମିତି ଗୋଟେ ବିଧାୟକ ସେଇ ଟାଇପ୍ର ବସିଛି। ଯେହେତୁ ତାର ପ୍ରଥମ ଅଷ୍ଟମୀ, ତାକୁ ଟିକେ ଭଲକି ପ୍ରିପାରେସନ୍ କରି ଧୋତି କୁର୍ତ୍ତା ପିନ୍ଧେଇ ତାକୁ ଟିକେ ଆମେ ରେଡ଼ି କରିଥିଲୁ। ଯେହେତୁ ଗୋଟେ ବଡ଼ ପାରମ୍ପରିକ ଦିନ, ସେଥିପାଇଁ ପୂରଣ କରିବା ପାଇଁ ଆମେ ତାକୁ ରେଡ଼ି କରିଥିଲୁ। କିନ୍ତୁ ମୋ ସ୍ତ୍ରୀ ସାନ ହେଲେ ବି ଯେହେତୁ ମୁଁ କହିଛି ଆମର ଅଷ୍ଟମୀ, ସେଥିପାଇଁ ମୋ ସ୍ତ୍ରୀକି ବି ଅଷ୍ଟମୀରେ ଶାଢ଼ୀ ଆଉ ଡ୍ରେସ୍ ମିଳିଛି ଯେ ସେ ଯୋଗୁଁ ବସି ପଡ଼ିଛି ଆମ ସହିତ ଟିକେ। ଏବେ ମମି ଆମର ପାରମ୍ପରିକ ରୀତି ହିସାବରେ ପୂଜା ପାଠ କରି ସମସ୍ତଙ୍କର ଯେମିତି କରାଯାଏ ସେମିତି ରେଡ଼ି କରେ। ମୋ ମମିଟା ଏଥିରେ ସବୁ ଏକ୍ସପର୍ଟ ପୁରା ଆମ ମମି। ତ ଆମ ମୋ ସ୍ତ୍ରୀ ବି ଶିଖିଲେ ଆଗକୁ ମୋ ଛୁଆ ପିଲା ହେଲେ ବି ସେ ବି କରିବ, ମୁଁ ସେଇଆ ଭାବିକି ତ ମୁଁ ତାକୁ କହୁଥାଏ। ତାପରେ ଆମର ସବୁ ରେଡ଼ି ହେଇଗଲା, ମିଠା ଆଉ ପିଠା ସବୁ ରେଡ଼ି ହେଇଗଲା ଖାଇବା ପାଇଁ। ତାପରେ ଏମିତି ଧୀରେ ଧୀରେ ପୂଜା ଷ୍ଟାର୍ଟ ହେଇକି ଆମର ଗୋଟେ ଝୁଣା ଝୁଣା ଦିଆହେଲା। ବିଭିନ୍ନ ପ୍ରକାର ଯାହା ନୀତି ରହିଛି, ନୀତିକୁ ପାଳନ କରାଯାଉଛି। ଧୀରେ ଧୀରେ ଏମିତି ଷ୍ଟାର୍ଟ ହେଇ ମୋ ଭାଣିଜୀକୁ ବି ଖାଲି ଝୁଣାର ସ୍ମେଲରେ ତା ମୁଣ୍ଡ କ'ଣ ହେଇଯାଉଥାଏ। ଫିର୍ ବି ମୁଁ ତାକୁ ବୁଝେଇଲି, ମୁଁ କହିଲି, ଇଏ ହେଉଛି ଆମ ପାରମ୍ପରିକ, ଆକୁ ତୁମେ ମାନିବାକୁ ପଡ଼ିବ। ମାନ ୟା ନ ମାନ, କିନ୍ତୁ ତୁମେ ଏଇଟାକୁ ପାରମ୍ପରିକକୁ କେବେ ଛାଡ଼ିପାରିବ ନାହିଁ। ତାପରେ ଭାଣିଜୀ ବୁଝିଲା। ସିଏ ବି ତାର ବିଚାରା କ'ଣ ଆଉ କହିବ, ମାମୁଁ ତ କହିଛି, ଆଉ ମନା କରିପାରିବନି। ତାକୁ ପୁରା ଟୋଟାଲି ଧୂପ ଝୁଣାରେ ଦିଆହେଲା। ମୁଁ କହିଲି ଦେ, ଜଗନ୍ନାଥଙ୍କୁ ଟିକେ ନମସ୍କାର କରି ପିଠାରୁ ଟିକେ ପାଣି ଛଡ଼େଇ ସମସ୍ତଙ୍କୁ ଧୂପ ଝୁଣା ଦେଇ ସମସ୍ତଙ୍କୁ ବୁଲେଇ ବାଲେଇ କହିଲା, ଯାଅ, ଏବେ ସବୁ ହେଇଗଲା ପୂଜା ପାଠ। ଆମେ ଅଲରେଡ଼ି ବି ପୂଜା ଆମର ସରି ବି ଯାଇଛି। ଆମେ ନମସ୍କାର ପକେଇ, ଆମେ ଜଗନ୍ନାଥଙ୍କୁ ଡାକି ଆମେ ସବୁ ଉଠିଲୁ, କେମିତି ଜଲ୍ଦି ଏଠି ପୂଜା ସରିବ, ଗଲେ ଖାଇବୁ। ଆକ୍ଚୁଆଲି ବହୁତ ଟାଇମ୍ ହେଇଯାଇଥିଲା। ଆଉ ଇଏ ହେଉଛି ଆମ ଏଣ୍ଡୁରି ଗ୍ରୁପ୍ର ଲିଡ଼ର। ତାପରେ ମୁଁ ଟିକେ ଭଣଜାଙ୍କ ସହିତ ଟିକେ ଫଟୋ ଉଠେଇକି କାଠେଇ ଦେଲି, ଖୁସି ଲାଗିଲା। ତାପରେ ଏତେ ଦିନ ପରେ ଯେହେତୁ ଗୋଟେ ଯେତେବେଳେ ଗେଟ୍ ଟୁଗେଦର୍ ହୁଏ ଫ୍ୟାମିଲିରେ, ବହୁତ ହି ଖୁସି ଲାଗେ। ଆଉ ଯେଉଁମାନେ ନ ଆସନ୍ତି, ତାକୁ ଭଉଣୀମାନେ ଭାରି ମିସିଂ ବି ଲାଗେ, ଦୁଃଖ ବି ଲାଗେ। ଫିର୍ ବି ଚାଲେ, ଜୀବନଟା ଏମିତି। ତ ଜୀବନଟା ଏମିତି ଖୁସି ଖୁସିରେ କାଟିଦେବାର ଅଛି। ଜୟ ଜଗନ୍ନାଥ।